उपमा बनेଇବା ତ ସମସ୍ତେ ଜାଣିଛନ୍ତି କିନ୍ତୁ ମୁଁ ଆଜି ଆପଣଙ୍କୁ କହିବି ଦହି ଉପମା ଯେଉଁଟାକି ଖାଇବା ପାଇଁ ବହୁତ ହି ଟେଷ୍ଟ ଲାଗେ ଆଉ ଆପଣ ଥରେ ଖାଇଲେ ନା ତାର ସ୍ୱାଦ ଜମା ଭୁଲି ପାରିବେନି ଦେଖନ୍ତୁ ଆଉ ଉପମା ଏମିତି ପୁରା ଖିଲା ଖିଲା ବନିବ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବି ମୁଁ କିଛି ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିଛି ଯେଉଁଥିରେ କି ଆପଣଙ୍କର ଉପମା ପୁରା ପରଫେକ୍ଟ ବନିବ ভিডিওটি ভাল লাগিলে লাইক করবে সেয়ার করবে চ্যানেলে নূয়া থিলে সবসক্রাইব করা ঢের সারা অনুরোধ চালন্তু ভিডিওটি স্টার্ট করা নমস্কার দর্শক বন্ধু মো চ্যানেল কু অনেক অনেক স্বাগত প্রথমে মু কিছু ভেজিটেবলস নেইছি আউ ভেজিটেবলস আপন আপনক হিসাবে কিছু আড করিপারিবে আউ যদি চাহিবে বি কিছু স্কিপ মধ্য করিপারিবে মু এতিকি টোটাল ভেজিটেবলস নেইছি আউ এ সবু পাই তা সহিত নেইছি কিছু ভজা উপমা ମାନେ ସୁଜିଟାକୁ ମୁଁ ଅଲରେଡ଼ି ଘିଅରେ ଭାଜିକି ରଖିଦେଇଛି ନହେଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ ସେଥିପାଇଁ ମୁଁ ଆଗୁଆ ରଖିଦେଇଥିଲି ଗ୍ୟାସ୍ ଅନ୍ କରିକି ଗୋଟେ ପ୍ୟାନ୍ ବସେଇଛି ସେଥିରେ ଆପଣ କିଛି ତେଲ ଦେବେ ତାପରେ ଜିରା ଆଉ ସୋରିଷ ପକାଇବେ ଆଉ ଯେତେବେଳେ ଜିରା ସୋରିଷ ତାର ଆବାଜଟା ଆସିବ ତାପରେ ଆପଣ କିଛି ଚଣା ଡାଲି ଆଉ ବିରି ଡାଲି ଏଇଟା ନିହାତି ଭାବେ ପକାଇବେ ଆଉ ରାଗ ହିସାବରେ ଆପଣ ଗୋଟେ କଞ୍ଚା ଲଙ୍କାକୁ ଏମିତି ଫାଳେ କାଟିକି ପକାଇବେ ଆଉ ଭୃଷୁଙ୍ଗା ପତ୍ର ଟିକେ ଅଧିକ ପକାଇବେ ମୁଁ ଦୁଇଟା ତାର ପକାଇଛି ଟିକେ ଅଧିକ ଆପଣ ପକାଇବେ ତାହେଲେ ତା ଟେଷ୍ଟଟା ଆସିବ ଏବେ ଯେଉଁ କାଟିକି ରଖିଥିଲେ ଚୁନ ଚୁନ କରିକି ଅଦା ତାକୁ ପକାଇବେ ଆଉ ତାପରେ କ'ଣ ନା ଅଦା ଯେତେବେଳେ ପକାଇବେ ନା ତାପରେ ତାକୁ ହାଲକା ଟିକେ ଏମିତି ଗୋଳେଇ ଦେବେ ମାନେ ଟିକେ ଭାଜିବେ ଗୋଟେ ସେକେଣ୍ଡ 2 ସେକେଣ୍ଡ ପର୍ଯ୍ୟନ୍ତ ତାପରେ କାଟି ରଖିଥିବା ପିଆଜ ଆଉ କ୍ୟାପ୍ସିକମ୍କୁ ଆଗେ ପକାଇବେ ତ ବର୍ତ୍ତମାନ ଏସବୁକୁ ଆପଣ ଟିକେ ହାଲକା ଭାଜିବେ ପିଆଜର କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ପୁରା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ରହିବନି ଆପଣ ଟିକେ ହାଲକା ଲାଇଟ୍ କଲର୍ ଯେତେବେଳେ ଆସିବ ସେତେବେଳେ ଆପଣ ଅଲଗା ପକାଇବେ ଆଉ ଏଇସବୁ ସହିତ ନା ମୁଁ ଟିକେ ହେଙ୍ଗୁ ପକାଇଥିଲି ମୁଁ ଆପଣଙ୍କୁ ଦେଖିବା ପାଇଁ ଭୁଲି ଯାଇଛି ତ ଆପଣ ନିହାତି ଭାବେ ଟିକେ ପକାଇବେ ଆଉ ଏବେ କିଛି କାଟି ରଖିଥିବା ବିନ୍ସ ଆଉ ଗାଜର ତାକୁ ପକାଇଛି ଆ ସହିତ ଆପଣ ଯଦି ଚାହିଁବେ ଗ୍ରୀନ୍ ମଟର ମଧ୍ୟ ପକାଇ ପାରିବେ ଫୁଲକୋବି ଯଦି ଛୋଟ ଛୋଟ କରି କାଟିକି ତାକୁ ମଧ୍ୟ ଚାହିଁଲେ ମଧ୍ୟ ପକାଇ ପାରିବେ ଆଉ ଏସବୁକୁ ଟିକେ ହାଲକା ଭାଜିବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବର୍ତ୍ତମାନ ସ୍ୱାଦ ଅନୁସାରେ କିଛି ଲୁଣ ଆଡ଼୍ କରିବା ଆଉ ଲୁଣ ପକାଇ ସାରିଲା ପରେ କେହି କେହି ଚାହାନ୍ତି ଆକ୍ଚୁଆଲି ଉପମାରେ ହଳଦୀ ବି ମଧ୍ୟ ପକାନ୍ତି ମୁଁ ପକାଇନି ଯଦି ଆପଣ ଚାହୁଁଛନ୍ତି କଲର୍ ଟିକେ ପାଇଁ ତାହେଲେ ଏଇଠି ମଧ୍ୟ ଆପଣ ହଳଦୀ ଦେଇପାରିବେ ଆଉ ଏବେ ଦେଖନ୍ତୁ ତାର ମେନ୍ ହେଉଛି ଏଇଠି ଆପଣ ପାଣି ଏଇ ଗିନାରେ ମୁଁ ସୁଜି ନେଇଥିଲି ତ ଏଇ ଗିନାରେ ମୁଁ 1.5 ଗିନା ପାଣି ନେଇଛି ତ ପାଣି ସୁଜି ଦହିର କ୍ୱାଣ୍ଟିଟି ଆପଣ ଟିକେ ଧ୍ୟାନ ରଖିବେ ତାହେଲେ ଉପମାଟା ଟିକେ ଭଲସେ ବନିବ ଏବେ ଆମେ ଯେଉଁ ପରିବାଟାକୁ ଯେଉଁ ପକାଇଥିଲେ ନା ସେସବୁ ସିଝିବା ଦରକାର ଏବେ ତାକୁ ସିଝିବା ପାଇଁ ଛାଡ଼ିଦେବା 5ରୁ 7 ମିନିଟ୍ ଭଳିଆ ହେଇଯିବ ଏବେ କ'ଣ କରିବା ନା ଗୋଟେ ତଡ଼କା ପ୍ୟାନ୍ ନେଇକି ସେଥିରେ ଘିଅ ଦେବେ ଆଉ ଘିଅ ପରେ ବାଦାମ ଆଉ କିଛି କାଜୁ ଦେବେ ଏଇଟା ଟୋଟାଲି ଅପସନାଲ୍ ଆପଣ ଚାହିଁଲେ ପକାଇ ପାରିବେ ନହେଲେ ମଧ୍ୟ ସ୍କିପ୍ ମଧ୍ୟ କରିପାରିବେ କିନ୍ତୁ ପକାଇଲେ ତା ଟେଷ୍ଟଟା ଟିକେ ଭଲ ଆସେ ଆଉ ତାକୁ ଟିକେ ହାଲକା କଲର୍ ଚେଞ୍ଜ ହେଲା ପର୍ଯ୍ୟନ୍ତ ଭାଜିବେ ଏବେ ଦେଖନ୍ତୁ এই ଅବସ୍ଥାରେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବେ ଆଉ ତାକୁ ଆଉ ଗୋଟେ ଜାଗାକୁ ଆପଣ କାଢ଼ିଦେବେ ନହେଲେ ସେଇଥିରେ ରହିଲେ ନା ତା କଲର୍ ଆହୁରି ଚେଞ୍ଜ ହେଇଯିବ ମାନେ ଆହୁରି ଗାଢ଼ା ହେଇଯିବ ଏବେ ଆମର ଯେଉଁ ପରିବାଟା ସିଝାଉଥିଲେ ତାକୁ ସେ ସିଝିଗଲାଣି ଆଉ ଏବେ ଯେଉଁ ଭାଜିକି ରଖିଥିଲେ ସୁଜି ତାକୁ ଆପଣ ଏଇଠି ପକାଇଦେବେ ଆଉ ଏସବୁକୁ ଆପଣ ଭଲସେ ଟିକେ ଗୋଳେଇ ଦେବେ ଦେଖନ୍ତୁ ମୁଁ ଖାଲି ଗୋଟେ ଜିନିଷ ଆପଣଙ୍କୁ ଏଇଠି କହିବି ପ୍ରଥମ କଥା ହେଲା ସୁଜିକୁ ଯେତେବେଳେ ଭାଜିକି ରଖିବେ ଘିଅରେ ଭାଜିବେ ସେକେଣ୍ଡ ହେଲା ଯେତିକି ସୁଜି ନେଉଛନ୍ତି ଟିକେ ମାପିକି ନେଇଥିବେ ସେଇ ଅନୁସାରେ ଆପଣ ଏପଟେ ପାଣି ଆଉ ଦହିର କ୍ୱାଣ୍ଟିଟି ରଖିବେ ତାହେଲେ ଯାହାକି ଆପଣଙ୍କର ଉପମାଟା ପୁରା ଖିଲା ଖିଲା ହେଇକି ହେବ ନହେଲେ କାଦୁଆ କାଦୁଆ ଟିକେ ହେଇଯିବ ଆଉ ଏବେ ଦେଖନ୍ତୁ ଏସବୁକୁ ଆପଣ ଟିକେ ଭଲସେ ଗୋଳେଇ ଦେବେ ଏମିତି ଆପଣ ଯେତେବେଳେ ଉପମା ବନେଇବେ ନା ଟିକେ ମାନେ ମୋଟା ବେସ୍ ବାଲା କଡ଼େଇ ନେବେ ତାକି ଆଉ ଲାଗିବନି ଆଉ ଭଲ ହିଁ ରହିବ ଏବେ ମୁଁ ଦହି ନେଇଛି ଦେଖନ୍ତୁ 1.5 ଗିନା ମୁଁ ପାଣି ନେଇଥିଲି ଆଉ ଏବେ ଅଧା ନେଇଛି ଦହି ଆଉ ସେଇ ଅଧା ଦହିଟାକୁ ନା ଟିକେ ଫେଣ୍ଟି ଦେବେ ଆଗୁଆ ଫେଣ୍ଟି ଦେଇକି ତାକୁ ଏଇଠି ପକାଇବେ ଆଉ ଦହିଟା ଯଦି ଫ୍ରେଶ୍ ନେଉଛନ୍ତି ତାହେଲେ ବହୁତ ଭଲ ଆଉ ଏବେ ଏସବୁକୁ ଭଲସେ ଆପଣ ମିଶାଇ ଦେବେ ଗ୍ୟାସ୍ର ଫ୍ଲେମ୍ ଏଇଠି ଆପଣ ଲୋ କରିଦେବେ ଦେଖନ୍ତୁ ଆଉ ଦହି ଯଦି ଆପଣ ଟିକେ ଖଟା ଦହି ନେଉଛନ୍ତି ନା ତାହେଲେ ଉପମାର ଟେଷ୍ଟ ଆପଣଙ୍କୁ ଟିକେ ଖଟା ଖଟା ଆସିବ ତ ସେଇଥିପାଇଁ ଆପଣ ଦହିଟା ଟିକେ ଫ୍ରେଶ୍ ନେଲେ ଆମର ଉପମାଟା ବହୁତ ହି ଭଲ ବନିବ ଆଉ ଏସବୁକୁ ଦହି ଯେହେତୁ ପକାଇଛେ ନା ତାକୁ ଟିକେ କଣ୍ଟିନ୍ୟୁଅସ୍ଲି ଆପଣଙ୍କୁ ଘାଣ୍ଟିବାକୁ ପଡ଼ିବ ଜମା ଛାଡ଼ିବେନି ନହେଲେ ତଳୁ ତ ଲାଗିଯିବ ନହେଲେ ଦହି ବି ଫାଟିଯିବାର ଚାନ୍ସ ରହିବ ବାସ୍ ଏବେ ଦେଖନ୍ତୁ ଆମର ଉପମାଟା ପୁରା ରେଡ଼ି ହେଇଗଲାଣି ଆଉ ଆମେ ଭଲସେ ବି ମିଶାଇ ଦେଲେଣି ଏଇ ଅବସ୍ଥାରେ ତାକୁ କଭର୍ ଦେଇକି ଆପଣ ଛାଡ଼ି ଦିଅନ୍ତୁ
10 ରୁ 12 ମିନିଟ୍ ଭଳିଆ ମାନେ ଗ୍ୟାସ୍ର ଫ୍ଲେମ୍ ଅନ୍ ରଖିବେନି, ଅଫ୍ କରିକି ତାକୁ ଏଇଠି ଆପଣ ରଖିଦେବେ ଟିକେ ଥଣ୍ଡା ହେବା ପାଇଁ। ଥଣ୍ଡା ହେଲା ପରେ ନା ଉପମାଟା ଖିଲା ଖିଲା ହେଇଯିବ। ତଥାପି ଦେଖନ୍ତୁ ମୁଁ ଆପଣଙ୍କୁ ଯେଉଁ ଦେଖାଉଛି ତାର ଏଇଠି ମାନେ ତାର ବାମ୍ଫଟା ବି ବାହାରୁଛି ମାନେ ଗରମ ଅଛି, କିନ୍ତୁ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଟିକେ ଥଣ୍ଡା ହେଲା ପରେ ଆପଣ ଖାଇବେ। ଥଣ୍ଡା ହେଲେ କ'ଣ ନା ସେଇଟା ଆହୁରି ପୁରା ଝୁରଝୁରା ଟାଇପ୍ର ହେଇଯିବ। ଆଉ ଏଇ ଅବସ୍ଥାରେ ଯେଉଁ ଭାଜିକି ରଖିଥିଲେ ଆମେ ବାଦାମ ଆଉ କାଜୁ ତାକୁ ଏଇଠି ପକାଇଦେବା, ମାନେ ପୁରା ଲାଷ୍ଟକୁ ଆପଣ ଯାଇକି ଏଟାକୁ ପକାଇବେ। ଦେଖନ୍ତୁ ଉପମାଟା ପୁରା ଏମିତିଆ ବନିବ ଆଉ ପୁରା ବହୁତ ହି ଟେଷ୍ଟ ଲାଗେ। ମୁଁ ଆପଣଙ୍କୁ ମାନେ କହିପାରୁନି, ମୋ ୱାର୍ଡ଼ିଂସଟା ମୁଁ ଆପଣଙ୍କୁ ଏକ୍ସପ୍ରେସ୍ କରିପାରୁନି, କିନ୍ତୁ ବହୁତ ହି ଭଲ ଲାଗେ। ଆଉ ଏବେ ଆମେ ତାକୁ ସର୍ଭ କରିବା ପାଇଁ ଯିବା। ଦେଖନ୍ତୁ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟି ମୁଁ ଆପଣଙ୍କୁ ଦେଖାଉଛି ପୁରା ଥଣ୍ଡା ହେଲା ପରେ। ତ ଥଣ୍ଡା ହେଲା ପରେ ଏମିତି ପୁରା ଝୁରଝୁରା ଟାଇପ୍ର ରହିବ ଏଇ ଅବସ୍ଥାରେ। ଆଉ ଆ ସହିତ ମୁଁ ଆପଣଙ୍କୁ ସଜେଷ୍ଟ କରିବି ବୁଟ ଡାଲି ଚଟଣି, ଯେଉଁଟାକି ମୋର ଡିସ୍କ୍ରିପ୍ସନ୍ ବକ୍ସରେ ମୁଁ ଦେଇଛି ବୁଟ ଡାଲି ଚଟଣିର ଲିଙ୍କଟା, ତ ଆପଣ ସେଇଠି ଦେଖିପାରିବେ। ମୁଁ ଏଠି କିନ୍ତୁ ପ୍ଲେନ୍ ବନେଇଛି ବିନା ତଡ଼କା ଦେଇକି। ଆପଣ ଚାହିଁଲେ ତଡ଼କା ମଧ୍ୟ ଦେଇପାରିବେ। ଆପଣ ତା ସହିତ ଖାଇବେ, ଟେଷ୍ଟଟା ଏକଦମ ଜବରଦସ୍ତ ଲାଗେ ଆଉ ବହୁତ ହି ଭଲ ଲାଗେ। ଘରେ ନିଜେ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ମୋ ସହିତ କମେଣ୍ଟସରେ ସେୟାର କରନ୍ତୁ କେମିତି ବନିଲା ଆପଣଙ୍କର ଉପମା। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।